चैनल स्वागत मुझे बहुत भल अच्छे आपने बहुत भले आशा कर देखा आज टी भल लगुच कल तो बिलकुल भल ही लगुन था तथा मैंने मंदा लगुच दिन अपडेट कौन हो पाला सब स्कूल जाकर आज अगस्त 15 सेलिब्रेशन हम बोली सब रेडी जापा मिट्टी तरह अफिश सार तो शोर तो तीन टा बेलू सी ड्यूटी जा देखा कौन हो पूजा तो तला सरगला पूजा करदे कल तो व्रत तो देखा जो ठिया हो बोल सजाड़ी ठिया हो ना ना देख रहा हाँ अरे क्या मार को नहीं तेल ही कर नहीं चल टिफिन खाई पानी पी दो हाँ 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 ऐ चलो नहीं अड़ा नहीं टिफिन खाई पानी पीब हाँ जय हिंद मम्मी अरे बाय बाय बिल्ली चल मा जय जगन्नाथ प्रभु जगन्नाथ कोटि कोटि प्रणाम जगतर कल्याण कर अति घर गुहाई जहाँ समस्त मनस्कामना पूरण कर जहाँ भी दुख कष्ट आसु प्रभु सब टाड़ी दि जय जगन्नाथ जय जगन्नाथ देखी पारे फैमिली पूजा तो सजा ठाकुर तो बहुत सुंदर सुंदर कार्य बुद्ध भारत तो पूरा सब पूरा क्लीन कर सब पूरा सब ठाकुर समस्त घर बहुत उच्छा उच्छा करी सजी पूजा पूजी है पूजा तो सर बहुत भात शाग भजा दही लगी भात चॉकलेट भात खाई सारे खाइबु थोदे चॉकलेट कौन खाली चॉकलेट बिस्किट दे आले भात कौन कले खाई पोटल छुआ भात शाग भजा कखा डा तक थी गरम हो डांग कखा डा रईता
ভাত পটল ঝোল তরকারি ଦୁଇଜଣ ଯାଏ ନା ତିନିଜଣ ଯାଏ ଖିଆ ହବ ହଁ କାଲି ଗୁରୁବାର ଭକ୍ତ ଶୁକ୍ରବାର ଦିନ ସଂକ୍ରାନ୍ତି ଶନିବାର ଶନିବାର ସଣ୍ଡେ ଦିନ ଖାଇବ ସାନ ସାର ଖାଇ ସାରିଲେଣି ଥଣ୍ଡା ଲୋକମାନେ ସବୁ ଖାଇ ସାରିଲେ ମୁଁ କାଲି ତ ଭକ୍ତ ରୁଟି ଆଉ ଭଜା ଖାଇଦେବା ଚାଲ ଭାତ ଖାଇଦେଇ ଯାଇଛନ୍ତି ମଟନ୍ ଭାତ ପିଲାମାନେ ସବୁ ମଟନ୍ ଭାତ ଖାଇଛନ୍ତି ସମସ୍ତେ ଖାଇସାରିଲେଣି ଯାଇକି ପିଲାମାନେ ତ ସବୁ ମଟନ୍ ଭାତ ଖାଇଛନ୍ତି ଆଉ ସାରେ ସାର ତ ମଟନ୍ ଭାତ ଆମେ ବି ଖାଇସାରିଲୁ ଖାଇସାରିଲେଣି ଯେତେବେଳେ ଆଉ ଆପ ବି ମଟନ୍ ରୁଟି ଆଉ ମଟନ୍ ରୁଟି ଭଜା ସବୁ ଖାଇବା ସାଧା କଲେ ବିଶ୍ୱାସ ଖାଇଲେ କାମ ଛୁଆ ଦୁଆର ପଛ ଛୁଆ ପଛ ସବୁ ସମସ୍ତ ଯାଇକି ଆପଣମାନେ ଦେଖିପାରିବେ ଦିନଯାକର ଫୁଲ୍ ଅପଡ଼େଟ୍ ଅଛି ତ ମର୍ଣ୍ଣିଂ ନେଇକି ଡାଡ଼ି ଯାଇକି ସକାଳୁ ତ ପିଲାମାନେ ସବୁ ଗଲେ ଯାଇକି ଆମର ଅଗଷ୍ଟ 15 ପାଇଁ ସେଲିବ୍ରେସନ୍ ପାଇଁ ସ୍କୁଲରେ ଆଗ ସାଙ୍ଗ ସେଲିବ୍ରେସନ୍ କଲେ ଯାଇକି କାହିଁକି କିଛି ପଠେଇନାହାନ୍ତି ବିଡ଼ିଆ ହେରିକା କ'ଣ କରିଛନ୍ତି ଆଉ ପିଲାମାନେ ସମସ୍ତେ ଗଲେ ସକାଳୁ ନାସ୍ତା ପାଇଁ ଆଉ ନାସ୍ତା ତ ପ୍ରାୟ ଆସି ନେଇକି ଯାଇଥିଲେ ଖାଇବାକୁ ଏମିତି ଟାଇମ୍ରେ ଆସିବା କଥା 7:30 3:00 ଆସିଲେ ତା'ପରେ 3:00 ଯାଇକି ଶୁକ୍ର ମାନେ ବୁଧବାର ବୁଧବାର ହେଇଥିଲା ଗୁରୁ ଶୁକ୍ର ଆଉ ଶନି ତିନି ଦିନ ଯାକ ପୁରା ଲଗାତାର ପଡ଼ିଯାଉଛି ଇଏ ତ ସେଥିପାଇଁ ସାର୍ କହିଲେ ମାଛ ଆଣିବେ ପୁଣି ମନ ମନେ କରିଲେ ମାଛ ଆଣିଲେ ରାତି ପାଇଲେ ବ୍ରତ କେମିତି ହେବ ଆଉ ହେବନି ତ ଖାଲି ମଟନ୍ ଆଣିକି ତିନି ନା କିଲେ ମଟନ୍ ଆଣିକି ସମସ୍ତେ ଖାଇଲେ ରିଙ୍କି ଯେ ସାର୍ ରିଙ୍କି ତ ଖାଉନି ହଁ ବହି ଥ କଡ଼େଇ ବହି ଚୁକିନି ଥ କହିଲେ ନା ଆଉ ମଟନ୍ ଆଣିକି ରାତିରେ ରୋଷେଇ କରି ଖାଇଲେ ଯାଇକି ତୁମକୁ ଫୁଲ୍ ଅପଡ଼େଟ୍ ତ ଚାଲ ଆଉ କ'ଣ କରିବା ଯାହାକି ପୁଣି ନାଇଟ୍ରେ ମାନେ ସବୁ ଆଇଁଷ କରି ଖାଇସାରିଲା ପରେ ପୁଣି ରାତିକି ସବୁ ଘର ସବୁ ପୋଛା ପୋଛି ମାନେ ବ୍ରତ ପାଇଁ ସବୁ ରେଡ଼ି ହେଲା ତା'ପରେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ବ୍ରତ ପୂଜା ହେଲା ଆଉ ଭିଡ଼ିଓ ସବୁ କେମିତି କ'ଣ ହେଲା ବୋଲି ପହଞ୍ଚ ହୋଇଥିଲା ଚାଲ ଆଉ କ'ଣ କହିବି ଦେହ ତ ଠିକ୍ ରହୁନି ତ ଫେର୍ ବି ସେମିତି ଇଏ କରିବାକୁ ପଡ଼ିବ ତ ମାନେ ଦୁଇଥର ଯଦି ମୁଁ ସିଡ଼ି ଉଠିଯାଉଛି ପୁରା ଧୂଇଁ ସିଁ ହେଇଯାଉଛି କଥା କହିଲା ବେଳକୁ ମାନେ ମୁଁ ଏମିତି ବି ଟାଇମ୍ ତ ସେମିତି ହେଉଛି କିଛି ନାହିଁ ମୁଁ ତ ଆଶା କରୁଛି ଆପଣଙ୍କ ସମସ୍ତଙ୍କୁ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରି ସବସ୍କ୍ରାଇବ୍ କରି ଜମା ରଖିଲେ ଯଦି କିଛି ଭୁଲିଥିବେ ତାହେଲେ କ୍ଷମା କରିଦେବେ ତ ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ।